ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କର ସବୁ ଅପେକ୍ଷାର ଅନ୍ତ ଘଟିଛି ଆଉ ତରଙ୍ଗ ଟିଭି ନିଜର ନୂଆ ସିରିଏଲ୍ ମାୟାବିନୀର ପ୍ରସାରିତ ସମୟ ଏବଂ ଏହି ସିରିଏଲ୍ର ହିରୋ ଏବଂ ହିରୋଇନ୍ଙ୍କ ନାଁ ଘୋଷଣା କରିଛି। ଗତକାଲି ତରଙ୍ଗ ଟିଭି ଗୋଟିଏ ପ୍ରମୋ ରିଲିଜ୍ କରିଥିଲା ତା'ର ସୋସିଆଲ୍ ମିଡ଼ିଆ ପ୍ଲାଟଫର୍ମରେ, ଯେଉଁଥିରେ ସେ ନୂଆ ମେଗା ସିରିଏଲ୍ ମାୟାବିନୀ କେବେଠାରୁ ଆରମ୍ଭ ହେବ ଏବଂ ଏହି ସିରିଏଲ୍ରେ କିଏ ହିରୋ ଏବଂ ହିରୋଇନ୍ ରହିବେ ଏହାକୁ ଘୋଷଣା କରିଛି। ତେବେ ଆପଣମାନେ ନିଶ୍ଚିତ ଭାବେ ଜାଣିବା ପାଇଁ ଚାହୁଁଥିବେ ଏହି ସିରିଏଲ୍ର ହିରୋ ଏବଂ ହିରୋଇନ୍ କିଏ ଏବଂ ତା ସହିତ ଏ ସିରିଏଲ୍ଟି କେବେଠାରୁ ଟିଭିରେ ପ୍ରସାରିତ ହେବା ପାଇଁ ଯାଉଅଛି। ତେଣୁ ଆପଣମାନେ ଆଜିର ଏହି ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିତ ଭାବେ ଆମ ଚ୍ୟାନେଲକୁ ଗୋଟିଏ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, ଏହିଭଳି ନୂଆ ନୂଆ ଓଡ଼ିଆ ସିନେମା ଏବଂ ସିରିଏଲ୍ ଦୁନିଆ ବିଷୟରେ ଆହୁରି ଅଧିକ ଜାଣିବା ପାଇଁ। ତେବେ ଦର୍ଶକ ବନ୍ଧୁ, ଗତକାଲି ତରଙ୍ଗ ଟିଭି ଆପଣମାନଙ୍କ ସବୁ ଅପେକ୍ଷାର ଅନ୍ତ ଘଟାଇଛି ଆଉ ଶେଷରେ ଘୋଷଣା କରିଛି ଯେ ମାୟାବିନୀ ସିରିଏଲ୍ର ପ୍ରସାରିତ ସମୟ ଏବଂ ଏହି ସିରିଏଲ୍ର ହିରୋ ଏବଂ ହିରୋଇନ୍ଙ୍କ ନାମ। ତେବେ ଆପଣମାନଙ୍କୁ ଆମେ କହି ରଖୁଛୁ, ଏହି ସିରିଏଲ୍ଟି ଆସନ୍ତା 17 ତାରିଖରୁ ସନ୍ଧ୍ୟା 6:30ରେ ପ୍ରସାରିତ ହେବା ପାଇଁ ଯାଉଅଛି ଏବଂ ଏହି ସିରିଏଲ୍ରେ ଆଗରୁ ଆପଣମାନେ ଦେଖିବା ପାଇଁ ପାଉଥିବା ଯୋଡ଼ି ତୋ ଆଖି ମୋ ଆଇନାର ଯୋଡ଼ି ଅର୍ଚ୍ଚିତା ମହାନ୍ତି ଏବଂ ମନୋରଞ୍ଜନ ବେଉରାକୁ ପୁଣି ଥରେ ଆପଣମାନେ ତରଙ୍ଗ ଟିଭିର ମାୟାବିନୀ ସିରିଏଲ୍ରେ ଦେଖିବା ପାଇଁ ଯାଉଛନ୍ତି।